ଥିଲା ବାଲାକୁ ହଁ, ନଥିଲା ବାଲାକୁ ନାହିଁ। ଯିଏ ଲାଞ୍ଚ ଦେଲା ସିଏ ଘର ପାଇଲା, ଯିଏ ଦେଇ ନପାରିଲା ତାକୁ ମିଳିଲା ନିରାଶା। ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଘର, ପିସି ଦେଇ ଯୋଜନା ହାତାଉଛନ୍ତି ବଡ଼ ବଡ଼ିଆ। ସେପଟେ ଭଙ୍ଗା କୁଡ଼ିଆରେ କଟୁଛି ପ୍ରକୃତ ହିତାଧିକାରୀଙ୍କ ଦିନ। ଆମେ କହୁଛୁ ଭଦ୍ରକ ଚାନ୍ଦବାଲି ଗୋଳା ଆଡ଼ିଆ ସଂଖ୍ୟାଲଘୁ ବସ୍ତିରେ ଶେଖ୍ ଅଶ୍ରଫ୍ ଅଲିଙ୍କ କଥା। ବୟସ ତାଙ୍କର 70 ଟପିଲାଣି। ପରିଣତ ବୟସରେ ଅଶ୍ରଫ୍ ଦିନରେ ଗାଁ ଗାଁ ବୁଲି ଫେରି ବିକ୍ରି କରନ୍ତି, ସେଥିରୁ ଯାହା ରୋଜଗାର ହୁଏ ସେଥିରେ ଚଳେ ପରିବାର। ତାଙ୍କ ଉପରେ ନିର୍ଭର କରନ୍ତି 7 ପ୍ରାଣୀ କୁଟୁମ୍ବ। ନିଜର ବୋଲି ତାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବୋଲି ନାହିଁ। ଝାଟି ମାଟି ଘରେ କଟୁଛି 8 ଜଣଙ୍କ ଜୀବନ। ଘର ନାହିଁ, ଆମର ସବୁ ଭାଙ୍ଗିକି ସବୁ ଅଖା ପାଲରେ ଦେଇକି ଆମେ ରହୁଛୁ। ଆମ କଥା କେହି ଶୁଣୁନାହାନ୍ତି। ଆଉ କହିନୁ, ମୁଁ ଏମ୍ଏଲ୍ଏ ପାଖକୁ ଦୌଡ଼ି ଦୌଡ଼ିକି ଗଲି। ସେଇଠୁ ଏମ୍ଏଲ୍ଏ କହିଲେ ଘର ଦେବା ପାଇଁ ବୁଢ଼ା ଗୋଟିଏ ପାଖରେ ଘର ଦିଅ। ସେଇଠୁ ସେ କହିଲେ ଦେବାକୁ, ଏ ଯେ ଦେବା ବାଲା ଏମାନେ ଉଲଟା ପୁଲଟା କହିଲେ ଦେଲେନି, ମୋତେ ନାଇଁ କରିବେ। ଘର ଅସୁବିଧା ବୋଲି ବାତ୍ୟାରେ ଯେଉଁ ଘର ଭାଙ୍ଗି ଯାଇଛି, ଆଉ ଏବେ ପର୍ଯ୍ୟନ୍ତ କିଛି ଆମକୁ ଇଏ ନାହିଁ, ସମ୍ଭବ ନାହିଁ। ଆମେ ବଡ଼ ତକଲିଫରେ ଅଛୁ, ଆଉ ରାତିର ଘରେ ଶୋଇପାରୁନୁ। ଇଏ ଯେଉଁ ଅବସ୍ଥା କହିବାକୁ ନି, ରାନ୍ଧିବାଡ଼ି ଖାଇପାରୁନି, ପିଲା ଛୁଆକୁ ନେଇକି ଆ ଘରେ ତା ଘରେ ଶୋଉଛୁ, ଆଉ କ'ଣ କରିବୁ। ଗରିବ ଲୋକଟି ଆମର ବେମାରିଆ, ଭାରି ଅସୁବିଧା। ଯେଉଁଠି ଦିନେ କାମକୁ ନଗଲେ ପରିବାର ଚୁଲି ଜଳେନି, ସେଠି ଘର ମରାମତି ପାଇଁ ଟଙ୍କା ଆସିବ ବା କେଉଁଠୁ। ବହୁ ପୁରୁଣା ଝାଟିମାଟି ଘର ଛପର ହୋଇନପାରେ, କାନ୍ଥଗୁଡ଼ିକ ଫାଟି ଆଁ କଲାଣି। ଘର ଖଣ୍ଡିକ ପାଇଁ ରାଜନେତାଙ୍କଠୁ ଆରମ୍ଭ କରି ବ୍ଲକ ଓ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କାର୍ଯ୍ୟାନୁଷ୍ଠାନ ଶୁରୁ। ସେ ଆମ ଅଞ୍ଚଳରେ ବହୁତ ଗରିବ ଲୋକ, ତାଙ୍କର ମାଟି ଘର କାନ୍ଥ ନାହିଁ, କିଛି ନାହିଁ। ସେ ବହୁତ ଦିନ ହେଲା ଅସୁବିଧାରେ ରହୁଛନ୍ତି, କିନ୍ତୁ କେହି ତାଙ୍କୁ ସାହାଯ୍ୟ କରୁନାହିଁ। ପ୍ଲିଜ୍ ଆମେ ସରକାରଙ୍କୁ ନିବେଦନ କରୁଛି ଯେ ତାଙ୍କୁ ଗୋଟେ ଘର ଦିଆଯାଉ, ମାନେ ସେ ଭଲରେ ଗୋଟେ ଇଟା ଘର କରିକି ରହିପାରିବେ, ତାଙ୍କୁ ପ୍ଲିଜ୍ ହେଲ୍ପ କରନ୍ତୁ ଟିକେ। ତେବେ କେବଳ ଯେ ଶେଖ୍ ଅଲିଙ୍କ ପରିବାର ସମସ୍ୟା ଭୋଗୁଛନ୍ତି ତା ନୁହେଁ, ଗ୍ରାମର ଅନେକ ପରିବାର ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଆବାସ ଯୋଜନା ଯୋଗାଇ ଦେବାକୁ ଦାବି ହେଉଛି। ଏ ହେଉଛି ଅଶୋକ ଅଲିଙ୍କ ପରିବାର। ଦିନରେ ଦୁଇଓଳି ଖାଇବା ପାଇଁ ଯାହା ପାଖରେ ଅର୍ଥ ନାହିଁ, ଏପରି ସ୍ଥିତିରେ ସେ ଘର କରିବା ତା ପକ୍ଷେ ବହୁ କଷ୍ଟ। ଗାଁରୁ ଫେରିକରି ଯାହା ଆଣେ ତା ଛଅ ପାଣି କୁଟୁମ୍ବ ସେ ପୋଷିଥାନ୍ତି। ଏହିପରି ପରିସ୍ଥିତିରେ ଅଶ୍ରଫପଲ୍ଲୀ ଘର କରିବା ସମ୍ଭବ ନୁହେଁ। ଏଭଳି ଯୋଗ୍ୟ ହିତାଧିକାରୀ ଥାଉ ଥାଉ ଏନ୍ଏସିରେ ତାଙ୍କୁ ସରକାର ଅଣଦେଖା କରିଛନ୍ତି। ନିଶ୍ଚିତ ଭାବରେ ଅଶ୍ରଫପଲ୍ଲୀକି ସରକାର ଦୃଷ୍ଟି ଦିଅନ୍ତେ, ନିଶ୍ଚିତ ଭାବରେ ସେ ଘର ଖଣ୍ଡେ କରିପାରନ୍ତେ। ଚାନ୍ଦନୁ ଭାଗରେ ସେଠି, ଅର୍ଗସ୍ ନ୍ୟୁଜ୍।